ଆଜି 18 ନଭେମ୍ବର ସୋମବାର ସକାଳର ମୁଖ୍ୟ ଖବର ଗୁଡ଼ିକ ହେଲା ଟାଟା ପାୱାର ଦାଦାଗିରି। ଟାଟା ହେଉଛି ବଡ଼ ବେପାରୀ। ନା ମାନବିକତା ଅଛି ନା ଦୟାମାୟା। ବଡ଼ ବଡ଼ୁଆଙ୍କ ପାଖରେ ଆଣ୍ଠୁ ମାଡ଼ୁଛି। ଗରିବ ଚାଷୀଙ୍କୁ ଚାବୁକ ମାରୁଛି। ବିଜୁଳି ବିଲ୍ ନ ଦେଲେ ସିଧା ତାର କାଟି ଦେଉଛି। ଚାଷୀଙ୍କର ଆୟ ଅଛି କି ନାହିଁ, ଧାନ ବିକ୍ରି ହୋଇଛି କି ନାହିଁ, ତାଙ୍କୁ ମିଳିଛି କି ନାହିଁ, ସେମାନେ ବିଲ ଦେବାକୁ ସକ୍ଷମ କି ନାହିଁ, ସେ କଥା ଦେଖୁନାହାନ୍ତି। 1 ଲକ୍ଷ ପଇସା ଦିଅ ନହେଲେ ତାର କାଟିଦେବୁ। ଏତେ ଅମାନବିକ କାର୍ଯ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଗ୍ରାମରେ। ଜୟପାଟଣା ବିଦ୍ୟୁତ୍ ବିଭାଗ 11/11/2024 ତାରିଖ ଦିନ ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ଚାରବଲ ଶାଖା ପକ୍ଷରୁ ନୋଟିସ୍ ଜାରି କରିଥିଲା। ଏଥିପାଇଁ ଗ୍ରାମର ଲୋକେ କିଛି ମାତ୍ରାରେ ବିଦ୍ୟୁତ୍ ବିଲ୍ ଟଙ୍କା ପୈଠ କରିଥିଲେ ଏବଂ ଚାଷ ଉପରେ ନିର୍ଭର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିଅଣ୍ଟ ମାସ ଯୋଗୁଁ ଅନେକଙ୍କ ବିଦ୍ୟୁତ୍ ବିଲ୍ ବକେୟା ରଖିଛନ୍ତି। କିନ୍ତୁ ଜୟପାଟଣା ବିଦ୍ୟୁତ୍ ବିଭାଗ ନିଜର ଦବଙ୍ଗଗିରି ଦେଖାଇ ଗତ ମାସରେ ବିଦ୍ୟୁତ୍ ବିଲ୍ ଟଙ୍କା ପୈଠ ସତ୍ତ୍ୱେ ଗ୍ରାମର କେବଳ ଭଗତ ସିଂ ପଡ଼ାର ବିଦ୍ୟୁତ୍ କାଟିବା ଘଟଣା ଗାଁରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ଜୟପାଟଣା ବିଦ୍ୟୁତ୍ ବିଭାଗ ଗାଁର ପାତର ଅନ୍ତର କରି ଏପରି ଅଣଦେଖା କରିବ ତାହେଲେ ଆଗାମୀ ଦିନରେ ବିଜୁଳି ଅଫିସ୍ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଅବସର ପରେ ବି ରହିବ ଟେନସନ୍ ଫ୍ରି। ଏବେଠୁ ମାସକୁ ପୋଷ୍ଟାଲରେ 1000 ଟଙ୍କା ଜମା କଲେ ଏତିକି ଆସିବ ସୁଧ। ମାସ ଶେଷକୁ ମିଳିବ। ବିଶେଷଜ୍ଞମାନେ କହୁଛନ୍ତି ଯେ ଦୀର୍ଘ ସମୟ ମଧ୍ୟରେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ନିୟମିତ ବିନିଯୋଗ କରିବା ଭଲ। ଆଜିର ବଜାରରେ ଅନେକ ପ୍ରକାରର ନିବେଶ ଅଛି, କିନ୍ତୁ ପ୍ରତ୍ୟେକ ଜିନିଷରେ ବିପଦ ଥାଏ। କିନ୍ତୁ ଆପଣ ସରକାରୀ ଯୋଜନା, ବଣ୍ଡ, ବ୍ୟାଙ୍କ ଜମା ଯୋଜନା ଇତ୍ୟାଦିରେ ବିନିଯୋଗ କରି ସ୍ଥିର ରିଟର୍ଣ୍ଣ ପାଇପାରିବେ। ଏଥିରେ କୌଣସି ବିପଦ ନାହିଁ। ଯଦି ଆପଣ ଅଳ୍ପ ପରିମାଣର ବିନିଯୋଗ କରିବାକୁ ଓ କୌଣସି ବିପଦ ବିନା ବିପୁଳ ପରିମାଣରେ ଅର୍ଥ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସରେ ଜମା ସ୍କିମ୍ ଆପଣଙ୍କ ପାଇଁ ଉପଯୁକ୍ତ। କେତେ ପ୍ରକାରର ନିବେଶକ ଅଛନ୍ତି, ସେମାନଙ୍କର ଆବଶ୍ୟକତା ଅଲଗା ଅଟେ। କେତେକ ନିବେଶକ ଉପରେ ଅଧିକ ସୁଧ ହାର ଚାହିଥାନ୍ତି, ଅନ୍ୟମାନେ ମାସିକ ଆୟ ଖୋଜନ୍ତି। ସମସ୍ତ ପ୍ରକାର ନିବେଶକଙ୍କ ପାଇଁ ପୋଷ୍ଟ ଅଫିସର ଯୋଜନା ରହିଛି। ଏଠାରେ ଟଙ୍କା ଗ୍ୟାରେଣ୍ଟି ରିଟର୍ଣ୍ଣ ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ। ଅବସର ପରେ ମାସିକ ଆୟ ବନ୍ଦ ହୋଇଯାଏ। ଅନେକେ ନିୟମିତ ସ୍କିମ୍ ଖୋଜୁଥାନ୍ତି, ଯୋଜନା ଖୋଜୁଥାନ୍ତି। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ସେମାନଙ୍କ ପାଇଁ ବେଷ୍ଟ। ଏହି ଯୋଜନାରେ ଥରେ ନିବେଶ ଆବଶ୍ୟକ, ସେବେଠାରୁ ପ୍ରତ୍ୟେକ ମାସରେ ସୁଧ ରାଶି ଦେବାର ଅଛି। କେବଳ ଅବସରପ୍ରାପ୍ତ ବ୍ୟକ୍ତି ନୁହନ୍ତି, ଯେଉଁମାନେ ବହୁତ ଟଙ୍କା ଅଛି ଓ ନିୟମିତ ଆୟ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିପାରିବେ। ଡାକ କାର୍ଯ୍ୟାଳୟ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ମାସିକ ଆୟ ଯୋଜନା 7.4% ହାର ସୁଧ ଦେଇଥାଏ। ଯୋଜନା ଖାତା ଖୋଲିବା ଦିନଠାରୁ 1 ମାସ ସମାପ୍ତ ହେବା ପରେ ସୁଧ ମିଳିବା ଆରମ୍ଭ ହୁଏ। ଏହାର ଅର୍ଥ ହେଉଛି ନିବେଶ ପରବର୍ତ୍ତୀ ମାସରୁ ନିୟମିତ ଆୟ ନିଶ୍ଚିତ ହୋଇଥାଏ। ସର୍ବନିମ୍ନ 1000 ଟଙ୍କା ବିନିଯୋଗ। ଡାକଘର ମାସିକ ଆୟ ଯୋଜନାର ଏକକ ଓ ମିଳିତ ଆକାଉଣ୍ଟ ଖୋଲାଯାଇପାରିବ। ସର୍ବନିମ୍ନ ବିନିଯୋଗ ପରିମାଣ ହେଉଛି 1000। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରିବ। ମିଳିତ ଆକାଉଣ୍ଟରେ ସର୍ବାଧିକ ବିନିଯୋଗ ପରିମାଣ ହେଉଛି 15 ଲକ୍ଷ ଟଙ୍କା। ମାସିକ ଆକାଉଣ୍ଟ ସ୍କିମ୍ରେ ବିନିଯୋଗ କରିବାକୁ ହେଲେ ପ୍ରଥମେ ଡାକଘରେ ଏକ ସେଭିଂ ଆକାଉଣ୍ଟ ଖୋଲିବାକୁ ପଡ଼ିବ। 18 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ବିନିଯୋଗ। ଝିଅଙ୍କୁ 70 ଲକ୍ଷ ପର୍ଯ୍ୟନ୍ତ ଦେବେ ସରକାର। ଝିଅଙ୍କୁ ମିଳିବ 70 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାର 3 ଗୁଣ ରିଟର୍ଣ୍ଣ। କେନ୍ଦ୍ର ସରକାର ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କର ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। 200% ରିଟର୍ଣ୍ଣ
जदि आपण एही स्कीम रे वार्षिक 1.5 लाख निवेश करती तेबे आपणको 70 लाख टंका पर्यंत फंड जमा करिपारिबे। एही टंका निवेश टंकार 3 गुण अधिक निश्चित। झील को 10 वर्ष हेबा पूर्व एही अकाउंट खोलिबा जरूरी। यापर अकाउंट खोलिबा संभव हेबनी। मिलुची टैक्स बेनिफिट सुकन्या समृद्धि स्कीम एवं एक टैक्स फ्री स्कीम। एथिरे 3टी पृथक टैक्स बेनिफिट मिलता है। धारा 80C आधार रे वार्षिक 1.5 लाख पर्यंत निवेश छाड़ मिलिबो। यापर रिटर्न टैक्स बेनिफिट मध्य मिलता है। शेष में मैच्योरिटी समय मध्य एक बेनिफिट मिलता है। यही योजना रे लॉक इन अवधि 21 वर्ष पर्यंत रही। यार 21 वर्ष पर निवेश अर्थर मैच्योरिटी हेबो। या छड़ा मैच्योरिटी पूर्व आपण टंका काढ़ी पारिबे नहीं। तेबे अवधि पूर्व आपण टंका उठाइले आपण को बहुत क्षति सहिबा को पड़िबो। तेबे अकाउंट धारक को अकाल मृत्यु क्षेत्र में टंका उठाई हेबो। यही स्कीम रे केवल 15 वर्ष पर्यंत टंका जमा करा जाई थाए। यापर झील को 21 वर्ष हेबा परे टंका मैच्योरिटी होता है। रेल विभाग रे नियुक्ति सुजोग इंडियन रेलवे रे पुणी नियुक्ति लेवल 1 रु लेवल 5 पर्यंत पद पूरण पर आवेदन आरंभ। इंडियन रेलवे पक्षर पुणी आसी एक नियुक्ति सुजोग। प्रार्थी को लेवल 1 ठारू आरंभ कर लेवल 5 पर्यंत पदरे नियुक्ति दिज्व। प्रार्थी को स्पोर्ट्स कोटारे नियुक्ति दिज्व। नवेम्बर 15 रु एथिपाई आवेदन आरंभ होता बेले डिसेम्बर 14 रे ताहा समाप्त हेबो। समस्त प्रार्थी माने 500 टंकार आवेदन फीस जमा करेंगे। ट्रायल्स पर प्रार्थी अकाउंट को 400 टंका रिफंड कर दिज्व। सेहीपरि एससी एसटी महिला संख्यालघु और आर्थिक पछुआ वर्गर प्रार्थी आवेदन फीस 250 टंका रखा जाइथिबा बेले ट्रायल्स पर से 250 टंका रिफंड कर दिज्व। पेमेंट ऑनलाइन मोड रे इंटरनेट बैंकिंग डेबिट क्रेडिट कार्ड माध्यम ग्रहण कर 2025 मसीहा जनवरी मास पहला सुधा प्रार्थी बयस 18 रु 25 वर्ष मध्य हेब। समस्त पद पर शिक्षागत योग्यता अलग अलग रही। लेवल 1 रे 39टी, लेवल 2 और 3 रे 16टी एवं लेवल 4 और 5 रे 5टी पद खाली रही। ऑनलाइन आवेदन लिंक http://rcrequired.co.in। प्रथम रु पंचम स्कूल छुटी सरकार बड़ घोषणा। प्रथम रु पंचम श्रेणी पर्यंत स्कूल छुटी। छात्र छात्री आसी एक आश्वस्तिकर खबर। स्कूल छुट्टी को नहीं सरकार नहीं एक बड़ निष्पत्ति। तेबे केउंटी केते दिन स्कूल बंद रहिबो आसंतु जानिबा। शीत ऋतु आरंभ होइतिबा बेले वायुमंडल धीरे धीरे विषाक्त हेबारे लागिछि। जहाको दृष्टि रखी सरकार स्कूल बंद उपर एक बड़ निष्पत्ति नहीं। निष्पत्ति अनुसार प्रथम रु पंचम श्रेणी पर्यंत बंद घोषणा करा जाइछि। किंतु बड़ कथा हेउछि अनेकांश ऑनलाइन माध्यम पढ़ा जारी रहिबो बोली कुआ जाइछि। दिल्ली एनसीआर वायु क्रमागत भाव में विषाक्त होबार लगी। यहाँ दृष्टि रखी सरकार एक बड़ निष्पत्ति नहीं। हरियाणा एनसीआर रे पढ़ुवा जिलार विद्यालय रे प्रथम रु पंचम श्रेणी पर्यंत श्रेणी बंद रही। यही अवधि मध्य राज्यर 4टी जिला गुरुग्राम रोहतक सोनीपत एवं झांझुआर और प्राथमिक विद्यालय छुट्टी घोषणा कर चंडीगढ़ रे प्रदूषण स्तर खराब स्थिति रे पहुंची। जदिओ गत एक सप्ताह तुलन में एयर क्वालिटी इंडेक्स 300 तले पहुंची एवं वायु गुणवत्तार सामान्य उन्नति घटी तथापि यह खराब अवस्था रही। चंडीगढ़ AQI सकाल 222 रे पहुंची। वर्तमान चंडीगढ़ धुआं यथेष्ट आराम मिली। किंतु पंजाब अनेक अंचल धुआं ऑरेंज अलर्ट जारी करा जाइछि। दिल्ली को डीजेल बस पठाई प्रदूषण वृद्धि करछंती बीजेपी शासित राज्य। गोपाल राय को अभियोग दिल्ली रे प्रदूषण को नहीं राजनीति वृद्धि पाउची। गोटे पटे प्रदूषण प्रसंग में बीजेपी आम आदमी पार्टी सरकार को आक्रमण करुवा बेले अन्यपटे आतिशी सरकार प्रदूषण पर दिल्ली बीजेपी शासित राज्य आसुवा डीजेल यान को दायी करछंती। दिल्ली रे परिवेश मंत्री गोपाल राय हरियाणा एवं उत्तर प्रदेश भली बीजेपी शासित पड़ोसी राज्य को यही निषेधादेश सत्वे बीएस पर डीजेल बस पठाई प्रदूषण समस्या बढ़ाई अभियोग करछंती। दिल्ली सरकार ग्रैब 3 अधीन BS3 पेट्रोल एवं BS4 डीजेल यान उपर प्रतिबंधक लगाई। काश्मीर गेट ISBT रे बस जांच बेले गोपाल राय हरियाणा उत्तर प्रदेश राजस्थान एवं उत्तर प्रदेश रु आसुवा डीजेल बस विषय रे कहिसंती जे एही बस प्रदूषण ह्रास करने उद्देश्य जारी कर ग्रैब 3 निर्देशावली को उल्लंघन करुचंती।
ସେହି କହିଛନ୍ତି ଯେ ଦିଲ୍ଲୀ ସରକାର ପରିବହନ ବିଭାଗର କାର୍ଯ୍ୟନିର୍ବାହୀ ଦଳ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଥିବା ଏଭଳି ବସ୍କୁ ଚାଲାଣ ଜାରି କରାଯାଇଛି। ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି ବୋଲି ଗୋପାଳ ରାୟ କହିଛନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟ, ବିଶେଷ କରି ବିଜେପି ଶାସିତ ରାଜ୍ୟମାନେ ଏହି ଉଦ୍ୟମକୁ ଦୁର୍ବଳ କରିଛନ୍ତି। ଗୋପାଳ ରାୟ କହିଛନ୍ତି ଯେ ବିଜେପି ସରକାର ଜାଣିଶୁଣି ଡିଜେଲ ବସ୍ ପଠାଉଛନ୍ତି, ଯାହା ବର୍ତ୍ତମାନ ନିର୍ଦ୍ଦେଶାବଳୀ ଅନୁଯାୟୀ ନିଷେଧ। ନିର୍ମାଣ କରିଥିଲେ ବ୍ରିଟିଶ, ନାମ ବଦଳାଇଲେ ଭାରତ ସରକାର। ଜାଣନ୍ତୁ ହାଓଡ଼ା ବ୍ରିଜର ସମ୍ପୂର୍ଣ୍ଣ ଇତିହାସ। ଏହାର ଡିଜାଇନ ଏବଂ ସୌନ୍ଦର୍ଯ୍ୟ ପାଇଁ ଭାରତ ସମେତ ସାରା ବିଶ୍ୱରେ ହାଓଡ଼ା ବ୍ରିଜ ପ୍ରସିଦ୍ଧ। ଏହା ହାଓଡ଼ାର ହୁଗୁଳି ନଦୀ ଉପରେ ନିର୍ମିତ। କିନ୍ତୁ ଆପଣ ହାଓଡ଼ା ବ୍ରିଜର ଇତିହାସ ଜାଣିଛନ୍ତି କି? ହାଓଡ଼ା ବ୍ରିଜ ନିର୍ମାଣ କାର୍ଯ୍ୟ ବ୍ରିଟିଶ ସରକାର 1936 ମସିହାରେ ଆରମ୍ଭ କରିଥିଲେ, କିନ୍ତୁ ଏହି ସେତୁ କେବଳ 1942 ମସିହାରେ ଶେଷ ହୋଇଥିଲା। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲା ନଥିଲା। 3 ଫେବୃଆରୀ 1943ରେ ସାଧାରଣ ଲୋକଙ୍କ ପାଇଁ ହାଓଡ଼ା ବ୍ରିଜ ଖୋଲାଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହାଓଡ଼ା ବ୍ରିଜ ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ଟାଟା ଷ୍ଟିଲ୍ ବିବେଜି କନଷ୍ଟ୍ରକ୍ସନ କମ୍ପାନୀକୁ ଶ୍ରେୟ ଦିଆଯାଏ। ହାଓଡ଼ା ବ୍ରିଜ ନିର୍ମାଣ ପାଇଁ 26,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଥିଲା। ସେଥିମଧ୍ୟରୁ 23,000 ଟନ୍ ଟିସ୍କାଲ ଷ୍ଟିଲ୍ ଟାଟା ଷ୍ଟିଲ୍ ଯୋଗାଉଥିଲା। ଏହାର ନିର୍ମାଣ ପାଇଁ ଶ୍ରେୟ ଟାଟା ଷ୍ଟିଲ୍ ଏବଂ ବିବେଜେ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡର ଶ୍ରମିକମାନଙ୍କୁ ଦିଆଯାଇଛି। ଯଦିଓ ହାଓଡ଼ା ବ୍ରିଜ ନିର୍ମାଣ ସହଜ ନଥିଲା, ତଥାପି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଟାଟା ଷ୍ଟିଲ୍ ଏବଂ ବିବେଜେ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡର କର୍ମଚାରୀ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମଗ୍ର ହାଓଡ଼ା ବ୍ରିଜ ହୁଗୁଳି ନଦୀର ଉଭୟ କୂଳରେ ନିର୍ମିତ 2ଟି 280 ଫୁଟ ଉଚ୍ଚ ସ୍ତମ୍ଭ ଉପରେ ଅବସ୍ଥିତ। 2ଟି ସ୍ତମ୍ଭ ମଧ୍ୟରେ ଦୂରତା 1,500 ଫୁଟ। ଡିସେମ୍ବର 1942ରେ କିଛି ଦୂରରେ ଏକ ବୋମା ପଡ଼ିଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡିସେମ୍ବର 1942ରେ ହାଓଡ଼ା ବ୍ରିଜଠାରୁ ଅଳ୍ପ ଦୂରରେ ଏକ ବୋମା ଖସି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ସେତୁଟି ନଷ୍ଟ ହୋଇନଥିଲା। ପ୍ରକାଶଯୋଗ୍ୟ ଯେ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କ ପରେ 1965 ମସିହାରେ ଭାରତ ସରକାର ହାଓଡ଼ା ବ୍ରିଜକୁ ରବୀନ୍ଦ୍ରଙ୍କ ସେତୁ ନାମରେ ନାମିତ କରିଥିଲେ। ଆଜି ହାଓଡ଼ା ବ୍ରିଜ ଦୁନିଆର ସବୁଠାରୁ ପ୍ରସିଦ୍ଧ ସେତୁ ମଧ୍ୟରେ ଗଣାଯାଏ। ଏହି ସେତୁର ସୌନ୍ଦର୍ଯ୍ୟ ଦେଖିବା ଯୋଗ୍ୟ। ହାଓଡ଼ା ବ୍ରିଜ ନିର୍ମାଣ ହେବାର 80 ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି।